ନମସ୍କାର ଭାଉଜ, କେମିତି ଅଛ? ମା କୁଆଡେ ଗଲା? ସବୁବେଳେ ଖୁସିରେ ରୁହନ୍ତୁ ଦିଦି। ମା ମୋ ପାଇଁ ଡ୍ରେସ୍ କିଣିବା ପାଇଁ ମାର୍କେଟ ଯାଇଛନ୍ତି। ଏବେ ତମେ ବି ଡ୍ରେସ୍ ପିନ୍ଧିବ? ହଁ ଦିଦି, ଯେମିତି ତମେ ଶାଶୁଘରେ ପିନ୍ଧୁଛ। ଆଉ ହଁ, ଯେତେବେଳେ ବି ଏବେ ଘରକୁ ଆସିବ, ଆଉ କେବେ ଡ୍ରେସ୍ ନେଇକି ଆସିବନି, ମୋ ଡ୍ରେସ୍ ପିନ୍ଧିଦବ। ଠିକ ଅଛି। ହଁ ଝିଅ। ମା, ତୁ ଭାଉଜଙ୍କ ପାଇଁ ଡ୍ରେସ୍ କିଣିବାକୁ ଯାଇଛୁ କି? ହଁ, ଯାଇଥିଲି, ନେଇକି ଆସିଗଲାଣି। ଶୁଣ ମା, ତୁ ଭାଉଜଙ୍କୁ ମୋ ସାଥିରେ କମ୍ପେୟାର କରିବାକୁ ଚେଷ୍ଟା କରିନି। ମୁଁ ସହରରେ ରହୁଛି, ମୁଁ କିଛି ବି ପିନ୍ଧି ପାରିବି। ନାଇଁ ଲୋ ଝିଅ, ତୋ ସହ ତୁଳନା କରୁନି। ତାର ଶାଢ଼ୀ ପିନ୍ଧିବାର ଅଭ୍ୟାସ ନାହିଁ ତ, ଏବେ ଯେମିତି ବହୁତ ଗରମ ହଉଛି, ଆଉ ସେଥିପାଇଁ ତା ପାଇଁ ଡ୍ରେସ୍ ଆଣିବାକୁ ଯାଇଥିଲି। ଶାଢୀ ପିନ୍ଧିବା ପୂର୍ବରୁ ହିଁ ତୁ ତାଙ୍କୁ ଡ୍ରେସ୍ ଦେଇ ଦଉଛୁ। ଯେତିକି ଫ୍ରିଡମ ତୁ ତାଙ୍କୁ ଦବୁ ନା, ସେ ତୋ ମୁଣ୍ଡ ଉପରେ ସେତିକି ଚଢିବେ। ବଡ ବୋଉଙ୍କର ତ ବୋହୂମାନେ ଆଜି ପର୍ଯ୍ୟନ୍ତ ହେଲାଣି ଶାଢୀ ପିନ୍ଧୁଛନ୍ତି, ସେମାନଙ୍କର ତ କିଛି ପ୍ରୋବ୍ଲେମ ହଉନି। ଆଲୋ ମା, ଏବେ ତ ମୁଁ ନେଇ ଆସିଲାଣି। ଡ୍ରେସର ଚିନ୍ତା ତୁ କରେନି, ମୁଁ ଘରକୁ ଗଲେ ସେ ସବୁ ଡ୍ରେସ୍ ନେଇ ଆସିବି। ହଁ, ଠିକ ଅଛି, ତୁ ଆସେ। ବୋହୂ, ପାଣି ଆଣିଲୁ। ଆଜି ଯେମିତି ଗରମ ହଉଛି, ଦେହ ମୁଣ୍ଡ ପୁରା ଜଳି ପଡିଗଲାଣି। ନିଅନ୍ତୁ ମା।